ପାଟଣା ଶିବ ମନ୍ଦିର ଏହା ହେଉଛି ଏକ ସୁନ୍ଦର ଶିବ ମନ୍ଦିର ଯାହା କେନ୍ଦୁଝର ଜିଲ୍ଲାର ସ୍ୱାମପାଟଣାଠାରେ ବୈତରଣୀ ନଦୀ କୂଳରେ ନିର୍ମାଣ କରାଯାଇଛି। ଏହା ଢେଙ୍କିକଟାରୁ 20 କିଲୋମିଟର ବା କେନ୍ଦୁଝର ଟାଉନ ଠାରୁ 40 କିଲୋମିଟର ଦୂରରେ ଅବସ୍ଥିତ। ପୁଣ୍ୟତୟା ବୈତରଣୀ କୂଳରେ ମନ୍ଦିରଟି ଖୁବ୍ ସୁନ୍ଦର ଲାଗେ। ଶାନ୍ତ ପରିବେଶ, ନିକଟରେ ବୈତରଣୀର ଦୃଶ୍ୟ ଖୁବ୍ ମନୋରମ, ଦର୍ଶକମାନଙ୍କୁ ପର୍ଯ୍ୟଟକମାନଙ୍କୁ ତା ଆଡ଼କୁ ଟାଣି ଆଣେ ଏବଂ ବାନ୍ଧି ରଖିଥାଏ। ବର୍ଷର ଅନେକ ସମୟରେ ଏଠାରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗେ। ଦିଅଁ ଦର୍ଶନ ସାଙ୍ଗକୁ ବୈତରଣୀରେ ଶ୍ରଦ୍ଧାଳୁମାନଙ୍କୁ ମଧ୍ୟ ବୁଡ଼ ପକାଇଥାନ୍ତି। ଯେଉଁମାନେ ଢେଙ୍କିକୋଟ ଦେଇ ଭୀମକୋଟ ଯାଆନ୍ତି ସେମାନେ କିଛି ସମୟ ସ୍ୱାମପାଟଣା ଶିବ ମନ୍ଦିରରେ କଟାଇବାକୁ ଭୁଲିନଥାନ୍ତି। ମନ୍ଦିରଟି ଖୁବ୍ ପୁରୁଣା ନହେଲେ ମଧ୍ୟ ଏହାର ନିର୍ମାଣ ଶୈଳୀ କାରୁକାର୍ଯ୍ୟ ଖୁବ୍ ସୁନ୍ଦର, ଯାହା ଦର୍ଶକମାନଙ୍କୁ ଆକର୍ଷିତ କରିଥାଏ। ସୁନ୍ଦର ପରିବେଶ ସାଙ୍ଗକୁ ଶାନ୍ତ ବାତାବରଣ, ସୁଲୁସୁଲିଆ ପବନ ସାଙ୍ଗକୁ ବୈତରଣୀର ଦୃଶ୍ୟ ପରିବେଶକୁ ଖୁବ୍ ଆକର୍ଷଣ କରିଥାଏ। ଯଦି କେବେ ଆପଣ ଛୁଟି ସମୟରେ ସମୟ ବିତେଇବାକୁ ଚାହାନ୍ତି, ବାହାରକୁ ଯିବାକୁ ଚାହାନ୍ତି କିମ୍ବା ପିକନିକ୍ କରିବାକୁ ଚାହାନ୍ତି, ତେବେ ଆପଣ ସ୍ୱାମପାଟଣାର ଶିବ ମନ୍ଦିର ଆସନ୍ତୁ, ଆପଣ ଖୁବ୍ ଭଲ ଲାଗିବ।